ତରକାରୀ ପ୍ରସ୍ତୁତ କରିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କୋବି ଆଳୁ ତରକାରୀ, ଯାହାକୁ କି ଆମେ ଭାତ, ରୁଟି, ପୁରୀ, ପରାଠା ସବୁଥିରେ ଖାଇପାରିବା ଆଉ ଏହା ସବୁଥିରେ ଖାଇବାକୁ ହିଁ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କୋବି ଆଳୁ ତରକାରୀ। ତ ସେଥିପାଇଁ ମୁଁ ଏଠି କୋବିକୁ କାଟିକି ଧୋଇକି ଆକୁ ଏଠି ଫ୍ରାଏ କରିନେଉଛି। କୋବିଟା ଭଲସେ ବ୍ରାଉନ୍ କଲର୍ ଆସିଯାଏ, ଆସିଲା ଯାଏ ଫ୍ରାଏ କରିବେ, ଯାହାଦ୍ୱାରା କୋବି ତରକାରୀର କଲର୍ ବି ଭଲ ଆସିବ, କୋବିଟା ବି ଆଖିକୁ ଭଲ ଦେଖାଯିବ। ତ ଏଠି ଦେଖନ୍ତୁ, କୋବି ଆମର ଭଲସେ ପୁରା ଭାଜି ଆସିଲାଣି। ବର୍ତ୍ତମାନ ମୁଁ ୟାକୁ ଗୋଟେ ଅଲଗା ଜାଗାକୁ କାଢ଼ିଦେବି। ଏଇଟା ଆମର ସିଜିନାରୀ କୋବି ନୁହେଁ, ତ ଦିନରେ ଯେଉଁ କୋବି ଆଣିଥାନ୍ତି ବାପା ତ ଘିନି ଆସିଥିଲେ, ସେଥିପାଇଁ ମୁଁ ଏଇଟା ବନାଉଛି। ତ କୋବିଟାକୁ କାଢ଼ି ରଖିକି ସେଇ ଗରମ କଡ଼େଇରେ କିଛି ତେଲ ଦେଇକି ପିଆଜଟାକୁ ମୁଁ ପକାଇ ଦେଇଛି। ଦେଖନ୍ତୁ, ପିଆଜଟାକୁ ବ୍ରାଉନ୍ କଲର୍ ଆସିଲା ଯାଏ ଆମେ ଫ୍ରାଏ କରିବା। ପିଆଜ ଭାଜି ହେଲା ଭିତରେ ଦେଖନ୍ତୁ, ମୁଁ ଏଠି ସେଥିପାଇଁ ମସଲା ବାଟିକି ରଖିଦେଇଛି, ଯେଉଁ ମସଲାରେ କି ପିଆଜ, ରସୁଣ, ଅଦା, ଲଙ୍କା, ସିମ୍ପଲି ଜିରା କିଛି ବଟା ହେଇଛି। ଆଉ ବାହାରର ଏମିତି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ କିଛି ମୁଁ ଆଡ଼୍ କରିନି, କାରଣ ମୋ ବାପା ସେସବୁ ମସଲା ପଡ଼ିରେ କରି ପାଉଡ଼ର ତ ପଡ଼ିଲେ ବିଲକୁଲ ବି ଖାଆନ୍ତିନି। ଆଉ ଗୋଟେ ଛୋଟ ଟମାଟୋ ମିଡ଼ିୟମ୍ ସାଇଜ୍ର ନେଇଯାଇଥିଲି। ସେସବୁକୁ ପକାଇକି ମସଲା ଭଲସେ କଷିଲା ପରେ ସେଥିରେ ଆଳୁ, ସିଝା ଆଳୁ ମୁଁ ଯେଉଁଟାକି ସିଝେଇକି ରଖିଦେଇଥିଲି, ଆଳୁ ଆଉ କୋବିକି ପକାଇକି ଭଲସେ ମସଲାରେ ମିଳାଇ ଦିଅନ୍ତୁ। ଭଲସେ ମସଲାରେ ମିଳାଇଲା ପରେ ସେଥିରେ ଆବଶ୍ୟକତା ଅନୁସାରେ ପାଣି ଦିଅନ୍ତୁ। ଯେହେତୁ ଆଳୁଟା ଆମର ସିଝା, ତ ତରକାରୀଟା ହେବା ପାଇଁ ବେଶୀ ସମୟ ଲାଗିବନି। କୋବି ବି ଆମର 70% ସିଝି ଯାଇଥିଲା। ତ ଦେଖନ୍ତୁ, 5ରୁ 10 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯାଇଛି ଆମର କୋବି ଆଳୁ ତରକାରୀ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ତ ସାଙ୍ଗମାନେ, ଆଉ ଡେରି ନକରି ନିଜ ଘରେ ଏମିତି ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, କଲର୍ କମ୍ବିନେସନ୍ କେତେ ବହୁତ ବଢ଼ିଆ ଆସିଛି। ଶେଷରେ କିଛି ଧନିଆ ପତ୍ର ମୁଁ ଏଠି ଆଡ଼୍ କରିଛି। ତରକାରୀ ବହୁତ ବଢ଼ିଆ କଲର୍ ଦେଖାହେଉଛି, ଖାଇବାକୁ ବି ବହୁତ ଟେଷ୍ଟି ଥିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।